ଆଜି ଝିଅ ପ୍ରଥମ ଥର ପାଇଁ ତନ୍ତ ବୁଣା ଶିଖୁଛି। ନମସ୍କାର ସାଙ୍ଗମାନେ, ମୁଁ ବର୍ଷା। ସକାଳୁ ସକାଳୁ ଆସିଥିଲି ମୋ ପୁତୁରା ବୋଉଙ୍କ ଘରକୁ। ଦେଖିଲି ସାଙ୍ଗମାନେ, ଏଇ ଶାଢୀ ଗୁଡ଼ା କେମିତି ଲାଗୁଛି? ଏଗୁଡ଼ା ଆମ ହାତ ବୁଣା ଟସର ଶାଢୀ। ମୋର ଗୋଟେ ଆଣିବାର ଅଛି ତ, ସେଥିପାଇଁ ସେ ସବୁ କଲର ମତେ ଦେଖଉଥିଲେ। ଆଉ କୋଉ କଲରଟା ମୋ ଦେହକୁ ଭଲ ମାନିବ, ଆପଣ ମାନେ କହିବେ। ଆଉ ଆର ଦାମ କେତେ ଜାଣିଛନ୍ତି ସାଙ୍ଗମାନେ? 6-7 ହଜାରରୁ ଆରମ୍ଭ, 15 ହଜାର ଯାଏଁ। ଏଇ ଶାଢୀରେ ବର୍ଡର ଟିକେ ଦେଖନ୍ତୁ, ମାଛ ଡବି ଚାଲିଛି, ତା ସହିତ ଛୋଟ ଛୋଟ କୁମ୍ଭ ହେଇଛି। ଭଲ ଲାଗୁନି ଏଇ ଶାଢୀ? ଆଉ ଏଇ ଶାଢୀ ଆପଣ ମାନେ ଯଦି କିଣିବାକୁ ଚାହୁଁଛନ୍ତି, ମୁଁ ତାହେଲେ ତାଙ୍କ କଣ୍ଟାକ୍ଟ ନମ୍ବର ଦେଇଦେବି, ଆପଣ ମାନେ ନେଇପାରିବେ। ସେ ମେସିନ ଚଲେଇବା ସହିତ ଏଇ ସୁନ୍ଦର ସୁନ୍ଦର ଶାଢୀ ସବୁ ବୁଣୁଛନ୍ତି। ସତରେ ଆମ ବୁଣାକାରଙ୍କ ହାତ କେତେବେଳେ ବି ବନ୍ଦ ନଥାଏ। ଆଉ ଗୋଟେ ଶାଢୀ ବୁଣିବାକୁ କେତେ ଦିନ, କେତେ କଷ୍ଟ ଆଉ କେତେ କାମ କରିବାକୁ ପଡିଥାଏ, ଆଉ ଉପରେ ଗୋଟେ ଭିଡିଓ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର ଯାଇ ଜାଣିପାରିବେ ଆର ଦାମ କାହିଁକି ଏତେ। ଆଉ ଘରେ ଆସି ପହଞ୍ଚୁ ପହଞ୍ଚୁ ନାନୀ ସେଠୁ କହିଲେ, "ପଖାଳ ଖାଇବୁ କିଲୋ?" ମାନେ ହଁ ନାନୀ, ସକାଳୁ ଚା ଟିକେ ଖାଇଥିଲି, ମତେ ବି ଜୋର ଭୋକ କଲାଣି। ଚାଲ ପଖାଳ ଆଣିବା, ସାଙ୍ଗ ହେଇ ଖାଇବା। ନାନୀ ଭାତ ଆଉ କାକୁଡି ନେଇ ଆସିଥିଲେ, ଝୋଳ କରିଦେଇଥିଲେ। ସମସ୍ତେ ମିଶିକି ପେଟେ ପେଟେ ପଖାଳ ଖାଇ ଦେଇଥିଲୁ। ତାପରେ ମୁଁ ଟିକେ ଚାଲିଥିଲି ତନ୍ତୁକୁ। ମୁଁ ଯାଇକି ତନ୍ତରେ ବସିଛି କି ନାହିଁ, ଝିଅ ଯାଇ ପହଞ୍ଚିଗଲା। କହିଲା, "ମା, ଟିକେ ତନ୍ତରୁ ଉଠୁନି, ଦେଖିବା ମୁଁ ଗୋଟେ ମାଙ୍କୁ ପକାଇ ହଉଛି ନା।" ଆଉ ଝିଅ ଆଜି ଫାର୍ଷ୍ଟ ଟାଇମ ପାଇଁ ତନ୍ତୁକୁ ଯାଇଛି। ମୁଁ ତ ପୁରା ଜଗିଥାଏ। ଯଦି ମାଙ୍କୁ ଉଡ଼ିଲା ନା, ଛାତିରେ କି ପେଟରେ କି ମୁହଁରେ କୋଉଠି ଫୁଟିବ ତା ଠିକଣା ନାହିଁ। ଆଉ ତନ୍ତ ବୁଣିବା ଏତେ ବି ସହଜ କଥା ନାହିଁ। ତନ୍ତର ଅନ୍ତ ନାହିଁ। ମୁଁ କହିଲି, "ହଉ ତୁ ଯା, ଏବେ ପାଠ ପଢ। ତ ପାଠ ପଢା ସରିଲେ ମୁଁ ତୋତେ ତନ୍ତ ବୁଣା ନିଶ୍ଚୟ ଶିଖେଇଦେବି।" ଆଜିର ତନ୍ତ ବୁଣା ଭିଡିଓ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜାଣିବେ। ରହିଲି, ଜୟ ଜଗନ୍ନାଥ।